ଓଡ଼ିଶା ଲୋକସେବା ଆୟୋଗ ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି, କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶା ଲୋକସେବା ଆୟୋଗ ତରଫରୁ ମାଇନିଂ ଅଫିସର ପଦବୀରେ 23ଟି ସ୍ଥାନ ଖାଲି ଅଛି, ଯେଉଁଥିରେ ଅସରଙ୍କିତ ରହିଛି 9ଟି, SCBC ମାନଙ୍କ ପାଇଁ 4ଟି, ଅନୁସୂଚିତ ଜାତି ପାଇଁ 4ଟି ଓ ଅନୁସୂଚିତ ଜନଜାତି ପାଇଁ 6ଟି ସ୍ଥାନ ସଂରକ୍ଷିତ ଅଛି, ଏବଂ ସେହି 23ଟି ସ୍ଥାନ ମଧ୍ୟରୁ 8ଟି ସ୍ଥାନ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। କ'ଣ ଶିକ୍ଷାର ଯୋଗ୍ୟତା? ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ମାଇନିଂ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିତେ ଆବଶ୍ୟକ। ବୟସୀମା ରହିଛି 21ରୁ 38 ବର୍ଷ, ଅନୁସୂଚିତ ଜାତି ଜନଜାତି ମହିଳା ଓ SCBC ମାନଙ୍କ ପାଇଁ 5 ବର୍ଷ ଏବଂ ଭିନ୍ନକ୍ଷମ ପାଇଁ 10 ବର୍ଷ ବୟସୀମା କୋହଳ କରାଯିବ। ନିବେଦନ ଶୁଳ୍କ ସମସ୍ତ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ପାଇଁ ନିବେଦନ ଶୁଳ୍କ ଛାଡ଼ କରାଯାଇଛି। ଆବେଦନ ପ୍ରକ୍ରିୟା ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ହେବ। ଅନଲାଇନ୍ ଆବେଦନ କରିବା ଶେଷ ତାରିଖ ହେଉଛି 31 ଜୁଲାଇ 2023। ଡିସ୍କ୍ରିପ୍ସନ୍ ଆମେ ଲିଙ୍କ୍ ଦେଇଛୁ, ସେ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।